ଚପା ଷଡ଼ଯନ୍ତ୍ରର ଠିକାଦାର, ଘଣ୍ଟ ଘୋଡ଼ା ଅଭିଯାନର ମହାନାୟକ, ବିବାଦରେ ଉତ୍ତରାଞ୍ଚଳ ଡିଆଇଜି ବଲାଙ୍ଗୀର ଏସ୍ପି, କେମିତି ଫେରାର ହେଲା ହତ୍ୟାକାରୀ ଗୋବିନ୍ଦ, ସେକ୍ସ ସ୍କାଣ୍ଡାଲ ଅଭିଯୋଗର କାହିଁକି ହେଉନାହିଁ ତଦନ୍ତ, ସାମ୍ନାକୁ ଆସୁଛି ପୋଲିସ ମହାମିଛ, ମମିତା ମର୍ଡର ମହାଲିଙ୍ଗ ଆଉ ମିନିଷ୍ଟର ସନସାଇନ୍ ସ୍କୁଲ ପ୍ରିନ୍ସିପାଲ ମମିତା ମେୟର ହତ୍ୟା ଘଟଣାରେ ଏବେ ବି ଅନେକ ଅସମାହିତ ପ୍ରଶ୍ନ, ପୋଲିସର ବାଟବଣା ତଦନ୍ତ ସନ୍ଦେହ ଘେରରେ। ପ୍ରଶ୍ନ ନମ୍ବର ଏକ, ଗୋବିନ୍ଦ ଫେରାର ପଛର ରହସ୍ୟ, କେମିତି ଟିଟିଲାଗଡ଼ ଥାନାରୁ ଫେରାର ହେଲା ଗୋବିନ୍ଦ ସାହୁ, 53 ବର୍ଷର ଜଣେ ଲୋକ ଥାନାରୁ ଚମ୍ପଟ ମାରିଲା କେମିତି, ଠିକ୍ ସେତିକି ବେଳେ ପାୱାର କଟ୍ ହେଲା କେମିତି, 4 ଦିନର ଆତିଥ୍ୟ ରହସ୍ୟ କ'ଣ, ଗୋବିନ୍ଦକୁ କେଉଁଠି ରଖାଯାଇଥିଲା, ଗୋବିନ୍ଦ ଫେରାର ନେଇ କାହିଁକି ଚୁପ୍ ଉତ୍ତରାଞ୍ଚଳ ଡିଆଇଜି ଓ ବଲାଙ୍ଗୀର ଏସ୍ପି। ପ୍ରଶ୍ନ ନମ୍ବର 2, ସେକ୍ସ ସ୍କାଣ୍ଡାଲ ଉପରେ ପରଦା, ମମିତାଙ୍କ ବାପା ଆଣିଥିଲେ ସାଂଘାତିକ ଅଭିଯୋଗ, କହିଥିଲେ ଶାରୀରିକ ସମ୍ପର୍କ ରଖିବାକୁ କଲେଜକୁ ଯାଉଥିଲେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସ୍ଥାନୀୟ ଲୋକେ କଲେଜ ଛାତ୍ର ବି ଆଣିଥିଲେ ଯୌନ କେଳେଙ୍କାରୀର ସାଂଘାତିକ ଅଭିଯୋଗ, ହେଲେ କିଏ କରୁଛି ଏହାର ତଦନ୍ତ, କାହିଁକି ହେଲା ନାହିଁ ତଦନ୍ତ, ବସ୍ଙ୍କ ପୋଲ୍ ଖୋଲିଯିବାର ଭୟ କି, ସେ ମହାଲିଙ୍ଗ କଲେଜକେ ଆସୁଥିଲେ, ଭଲ ଭଲ ଝିଅ ଦେଖିକରି ସମ୍ପର୍କ କୁସମ୍ପର୍କ ରଖୁଥିଲେ, ଶାରୀରିକ ସମ୍ପର୍କ ରଖୁଥିଲେ, ସେଥିର୍ଲାଗି ସେ ନିଜେ ମାସକେ ଥରେ ଆସୁଥିଲେ। ଏବେ ଆମର ମନ୍ତ୍ରୀ ଯେନ୍ତା ମନ୍ତ୍ରୀକେ ଝିଅ ଦେଇକରି ସେ ଖୁସ୍ କରୁଥିଲେ ଆର ମନ୍ତ୍ରୀ କାମ ଦେଇକରି ଖୁସ୍ କରୁଥିଲେ। ପ୍ରଶ୍ନ ନମ୍ବର 3, ଦୁଷ୍କର୍ମ ଅଭିଯୋଗରେ ଘୋଡ଼ଣୀ, ମମିତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ ମମିତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି, ହେଲେ ଏ ଦିଗରେ କାହିଁକି ତଦନ୍ତ କଲା ନାହିଁ ପୋଲିସ, ଉତ୍ତରାଞ୍ଚଳ ଡିଆଇଜି ରଖିବେ କି ଉତ୍ତର। ଏ ଯେଉଁ 8 ତାରିଖ ଦିନ ଏ ଯେଉଁ ଚାନ୍ଦତରା ଛକରୁ ଯେଉଁ ଭବାନୀ ପାଣ୍ଡା ନେଇଛି, ସେ ନିଶ୍ଚିତ ଭାବରେ ସେ ତାକୁ ଗୁଣ୍ଡାକୁ ଅର୍ପଣ କରିଦେଇଛି, ଆଉ ସେମାନେ ରେପ୍ ହିଁ ମର୍ଡର କରିଛନ୍ତି, ସେ କେବେ ବି ଆସିନି, ସେ ଯେଉଁ ଯାଇକି କହୁଛି ମୁଁ ଚାନ୍ଦତରାରେ ଡ୍ରପ୍ କରିଛି, ସେ କେବେ ମଧ୍ୟ ସେ ଡ୍ରପ୍ କରିନି, ସେ ଭବାନୀ ପାଣ୍ଡା ଛାଡ଼ିକି ହିଁ ଆସିଛି। ସେପଟେ ପୋଲିସର ଗୋଟିଏ ପରେ ଗୋଟିଏ ମିଛ ସାମ୍ନାକୁ ଆସିଛି, ମହାମିଛ ନମ୍ବର 1, ଉତ୍ତରାଞ୍ଚଳ ଡିଆଇଜି କହିଲେ ଦଶହରା ଛୁଟି ଥିବାରୁ ଗୋବିନ୍ଦକୁ କୋର୍ଟ ଫରୱାର୍ଡ କରାଯାଇପାରିଲା ନାହିଁ, ଯାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ମହାମିଛ ନମ୍ବର 2, ଡିଆଇଜି କହିଲେ ପ୍ରଫେସନାଲ ଇନଭେଷ୍ଟିଗେସନ ଚାଲିଛି, ଯଦି ତଦନ୍ତ ଠିକ୍ ଚାଲିଛି ତାହେଲେ ଏତେ ସବୁ ଅସମାହିତ ପ୍ରଶ୍ନର ଉତ୍ତର କାହିଁକି ଦେଉନାହିଁ ପୋଲିସ। ଦୀପକ କୁମାର କିଏ ନୁହଁ, ସାୟଦ ଦୀପକ କୁମାରଙ୍କର ଇଚ୍ଛା ଥିବା ଆଗାମୀ ଦିନରେ କୌଣସି ରାଜ୍ୟ ସରକାରଙ୍କର ପ୍ରିୟ ପାତ୍ର ହୋଇକରି ଥଇଥାନ ହେବାର ପାଇଁ, ସେଥିପାଇଁ ଏ ପ୍ରକାର ପଲିଟିକାଲ ଷ୍ଟେଟମେଣ୍ଟ ଦେଇକରି ଇଏ କେସ୍କୁ ଦୁର୍ବଳ କରି ଚାଲିଛନ୍। ମହାମିଛ ନମ୍ବର 3, ରାୟପୁର ରହସ୍ୟକୁ ନେଇ ପ୍ରଶ୍ନ, ମମିତାଙ୍କ ପରିବାର ଲୋକେ କହିଥିଲେ ପୋଲିସ କହୁଛି ମମିତା ରାୟପୁରରେ ଅଛନ୍ତି, ଏବେ ଡିଆଇଜି ଏହା ଉପରେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଆମକୁ ସେମାନେ ଫୋନ୍ ଟ୍ରେକ୍ ଉପରେ ଆମକୁ ଅବଗତ କରୁଥିଲେ, ଆମେ ବି ତାଙ୍କର ସହିତ ସାମିଲ ଥିଲୁ, ଆମେ ସନ୍ତୋଷ ଥିଲୁ, ନୋ ଡାଉଟ। ସେମାନେ କହୁଥିଲେ ରାୟପୁର ଯାଇଛି, ରାୟପୁର ଯାଉଛି। ଏଇଟା ଆଗରୁ ବି ପ୍ରେସ୍ କନଫରେନ୍ସରେ ମୁଁ କ୍ଲାରିଫାଇ କରିଛି କି ଇନଭେଷ୍ଟିଗେସନରେ ସେମିତି କିଛି ଜିନିଷ ବାହାରି ନାହିଁ କି ଭିକ୍ଟିମ୍ ରାୟପୁର ଯାଇଥିଲା। ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ସୁରକ୍ଷାରେ ଦୀପକ କୁମାର ଆଣ୍ଡ ଟିମ୍, ଆଉ ତା ଭିତରେ ତଦନ୍ତ ବାଟବଣା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।